ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସକାଳ 5ଟାରୁ ଉଠିକି ମୁଁ ଏଇ ଯେଉଁ ବର୍ଷା ହେଇଯାଇଛି, ରାତିରେ ଘର ସାରା ପାଣି ହେଇଯାଇଛି ତ ଏ କପଡ଼ା ଫପଡ଼ା ସବୁ ଓଦା ହେଇଥିଲା, ଧୁଆ ଧୁଇ କରିକି ଘର ଫର ପୋଛାପୋଛି କରୁଛି। ଘର ଭିତରେ ବି ପାଣି ପଶିଯାଉଛି। ଦେଖନ୍ତୁ, କାନ୍ଥ ଫାନ୍ଥ ସବୁ ଓଦା ହେଇଛି। ଏଇଆ ଆଉ ଜୀବନ। ଆଉ ବାହାର ବାଟ ସବୁ ଧୁଆ ଧୁଇ କରିକି ଏମିତି କରୁ କରୁକା ଆଜି ସବୁ ଲେଟ୍ ହେଇଗଲା। ଦେଖନ୍ତୁ, ଆଜି କହିବି ଜାଗାରେ କ'ଣ କିଛି ହେଇଛି କଥା। ଇଏ କ'ଣ ଦେଖନ୍ତୁ, ଆସି ଏସବୁ ପାଣିରେ କେମିତି ଖେଳ ଖେଳାଖେଳି କରୁଛନ୍ତି। ଆଙ୍କର ଖେଳି କ'ଣ ଆଙ୍କର କାମ କାମ ଅଛି ଚାଲିଛି। କେଜାଣି, ତିନି ବର୍ଷା ତ ଜଣ ହେଇକି ଯାକର ପୁରା ଇଏ ହେଇଛି। ପାଣି ଦେଖ। ଭିତରେ ଖେଳୁ ବୁଲୁଛନ୍ତି। ସେ ଗୋଟେ ବଗୁଲି ମାନଙ୍କର ଦେଖନ୍ତୁ, ବସିଛନ୍ତି। ଅଫିସରୁ ଅଫିସ ମଧ୍ୟ ପଳେଇଲେଣି। ଇଏ ଆଙ୍କ କାମ। ଆଉ ଏ ସବୁ କିଛି ଯାକ କଥା କହିବି, ବସି ଭୁଲ ହେଇଥିଲେ ପଡ଼ିଛନ୍ତି। କ୍ଷମା କରିବେ। ଏଥିରେ ମାଛ ବି ଅଛନ୍ତି, ଟିକେ ଡେଉଁଛନ୍ତି। ହେଇଥିଲେ ଟିକେ ଗୋଟେ ଗୋଟେ ମନ୍ତବ୍ୟ ଦେବେ, କମେଣ୍ଟ କରିବେ। ଆମ ମା ପିଲା ଏଇଠି ଠିଆ ହେଇଛୁ। ସାରିକି ସବୁ କାମ ମାନେ ମୁଁ ଏ ବାବା, ଇଏ ଦୁଆର ବନ୍ଦ କରିଦେ, ମାଛି। ଓ ସେ ଖାଲି ଯାଇକି ବାର ବାର ସେମାନଙ୍କୁ ଦେଖୁଛି। ଏଇଟା ଗୋଟେ କ'ଣ ଲଗେଇ ଦେଇଛି। ଆଉ ବଡ଼କୁ ମୁଁ ପଳେଇଛି ସ୍କୁଲ, ଇଏ ହବି ପଳେଇଲା ଅଫିସ। ଏମିତିଆ କାମ ଟିକେ ମୋର କରି କରୁଛି ମୁଁ। ଆଉ ଆଉ ତ ନଦୀ ହେଇଯାଇଛି, କେମିତି ଯିବୁ କ'ଣ ନାହିଁ, ଆକୁ ନେଇକି ଯିବି। ଆଉ କ'ଣ କରିବା? ସବୁ ସମୟ ଅସମୟ ସବୁ ନେଇକି କାମ ଚାଳେ। ଏ ଯେଉଁ 2-3 ଦିନ ହେଲା ନ୍ୟୁଜ୍ ଫ୍ୟୁଜ୍ ଆସିଛି, ଆଉ ଛୋଟ ମୁହଁରେ ବଡ଼ କଥା ଯେମିତି, ଆମମାନଙ୍କର କିଛି ଇଏ ନାହିଁ। ତଥାପି ମୁଁ କହୁଛି କ'ଣ ମାନେ ଆଜିର ଯେଉଁ ପରିସ୍ଥିତି, ଏମିତି ଯେଉଁ ସବୁ ଘଟଣା ଦେଖିକି ଭାଇ ଡର ବି ଲାଗୁଛି ଆମକୁ। ଆଗାମୀ ପିଢ଼ି କ'ଣ ହେବେ? କିଛି ଭୁଲ ଆମମାନଙ୍କର ବି ଅଛି। ଆମେମାନେ ଅଭିଭାବକ ହେଇକି, ବଡ଼ ହେଇକି କିଛି, ଆଜିର ଜେନେରେସନ୍ ଯେଉଁ ଜେନ୍ଜି କହୁଛନ୍ତି, ମୁଁ ବହୁତ କିଛି ଜାଣିନି ବି ଏ ବିଷୟରେ। ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଅଭିଜ୍ଞତାରୁ। କିଛି ଏମିତି ପରିସ୍ଥିତି ଅଛି ଲାଇଫରେ, ଏମିତି ଘଟଣା ଅଛି ତ ସେଥିପାଇଁ ଆମର ବହୁ କିଛି କ୍ଷତି ହେଇଯାଇଛି, ମାନେ ଅପୂରଣୀୟ କ୍ଷତି ହେଇଛି। ତଥାପି ଆମେ କେତେବେଳେ କାହାକୁ ଦୋଷ ଦେଇନୁ। ଆଜିର ଯେଉଁ ପିଲା ପ୍ରୋଟେଷ୍ଟ କଲେ, ତାପରେ ଯେଉଁ ହଉ ଗାର୍ଡ଼ିଆନକୁ, ଜଣେ ଘରର ମୁରବୀକି ଆମେ କହିପାରୁନେ, ଗାଁର ମୁରବୀକି କହିପାରୁନେ, ସାହିର ମୁରବୀକି କହିପାରୁନେ, ଜଣେ ଦେଶର ପ୍ରଧାନମନ୍ତ୍ରୀଙ୍କୁ, ଯାହାର କି ପରିବାର ଆମେମାନେ, ସେ ଏକୁଟିଆ। ଆଜି ଯେଉଁ ଯୁବପିଢ଼ି ଏମିତି କଥାବାର୍ତ୍ତା ଯେଉଁ ଏମିତି କଲେ, ତାହା କେତେ ବାଟ ଠିକ୍ କହିବେ? ତାହା ଦେଖିକି ଦୁଃଖ ଲାଗିଲା କି ଆଗାମୀ ପିଢ଼ି କ'ଣ হবে? ସେ ଆମର ଭବିଷ୍ୟତ। ଏଇ ଶିକ୍ଷା କହୁଥିବେ, ଏସବୁ ପ୍ରୋଟେଷ୍ଟ ହେଇଥିଲା ଶିକ୍ଷା ପାଇଁ, ଏଇଆ ଶିକ୍ଷା ପାଇଛେ, ଏଇ ଶିକ୍ଷା ପାଇଁ କର ବିରୋଧୀ। ବିରୋଧୀ କରିବା, ଜଣେ ଗୋଟେ ଅପୋଜିଟ୍ ପାର୍ଟି ରହିବା ଦରକାର, କିନ୍ତୁ ତାକୁ ଶିକ୍ଷଣୀୟ ଗୋଟେ ଭଲରେ କରିଥିଲେ, ଯେଉଁମାନେ ବଡ଼ ଅଛନ୍ତି, ଶିକ୍ଷା ଦୀକ୍ଷା ଭଲ ୱେରେ କରିଥିଲେ କେତେ ବଢ଼ିଆ ହେଇଥାନ୍ତା। ଆଜି ଯେଉଁ ପିଲାମାନେ ଭୁଲ ମାଗୁଛନ୍ତି ଏଠି ମାଗୁଛନ୍ତି, ଏତେ ଯେଉଁ କଥା ଚାଲିଛି ପୁଣି ସୋସିଆଲ ମିଡ଼ିଆରେ, ଏତେ ଘଟଣା ହେଇନଥାନ୍ତା ଏସବୁ। ସେଥିରେ ଆମମାନଙ୍କର ଯେଉଁ ଅଛି ବଡ଼ ଗାର୍ଡ଼ିଆନ୍, ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ଆମର ଭୁଲ ନାହିଁ। ପିଲାମାନେ ଏଇଆ ଶିକ୍ଷା ପାଇଲେ ସମାଜରୁ। ଆକୁ ସବୁ ଶୁଣିକି ଟିକେ ଦୁଃଖ ଲାଗେ। ଘରର ମୁରବୀକି ଆମେ କହିପାରିନି, ଭୁଲ କାହାର ନାହିଁ। ତାକୁ ପାଇଁ ତ କହୁଛେ, ଯେତିକି ଗୋଟେ ଲିମିଟରେ କହୁଛେ। ଶୁଣିକି ଦୁଃଖ ଲାଗିଲା। କହିବି ତ କେତେ ବାଟେ ଠିକ୍, ଏସବୁ ବିଷୟରେ ପଶିବାକୁ ଇଚ୍ଛା ନାହିଁ କି କେଉଁ ମୁଁ ଦଳର ବି ନୁହଁ। ହଁ, ଆଗରୁ ମୁଁ ଭୋଟ 2-3 ଥର ଦେଇଛି। ସେଥିରେ ମୁଁ ଏବେ ବାଣ୍ଟିକି ଦେଉଛି, ମୋ ଇଚ୍ଛା ଯାହା କହୁଛି ମୁଁ ଦେଉଛି। ଏବେ ବି ଦେଇନି କଥା, କିନ୍ତୁ କିଛି କଥା କହିବାକୁ ମନ ହୁଏ। ପଚାରିଲେ ବହୁ କଥା କହିବି। ଏଇଥିପାଇଁ ଏସବୁ କଥାରେ ପଶିବାକୁ ବି ଇଚ୍ଛା ନୁହଁ। ପିଲାମାନେ କିନ୍ତୁ ଯଦି ତାଙ୍କ ଇଏରେ ରହିକି ଭଲ ପ୍ରୋଟେଷ୍ଟ କରିଥାନ୍ତେ, ଭଲ ହେଇଥାନ୍ତା। ଚାଲନ୍ତୁ, ମୋ ମତରେ ହେଲା, ଏତିକି କହିବି ଆଉ। ଏଇ ଯେଉଁ ସବୁ ଚାଲିଛି, ଏକୁ ସବୁ ଦେଖିଲେ ମନ ହେଇଯାଉଛି। ପୁଣି ଆଗାମୀ ପିଢ଼ି ପାଇଁ ଭାବିବାକୁ ପଡ଼ୁଛି, ଛୁଆମାନେ କ'ଣ ମାନେ କେଉଁ ରାସ୍ତାରେ ଯାଉଛନ୍ତି। ହ୍ୟାଲୋ, ଭାବିଲେ ତ ମୁଁ ଠିକ୍ କହିଲି କି ଭୁଲ କହିଲି, କହିବେ।